ପୁରାରେ ବୋଇଲେ ଛକା ମାରିଲେ ସୂର୍ଯ୍ୟବଂଶୀ। ହଁ ସାଙ୍ଗମାନେ କାଲି ରାଜସ୍ଥାନ ରୟାଲ ଆଉ ମୁମ୍ବାଇ ଇଣ୍ଡିଆନ୍ସ ଭିତରେ ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚରେ ରାଜସ୍ଥାନ ରୟାଲଙ୍କ ପକ୍ଷରୁ ରିୟାନ ପରାଗ କ୍ୟାପ୍ଟେନସିପ୍ ଭାର ନିଭାଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନସିପ୍ ଦାୟିତ୍ୱ ନିଭାଇଥିଲେ। ଏହି ମ୍ୟାଚ୍ କିଛି ସମୟ ପାଇଁ ବର୍ଷା ହୋଇଯିବାରୁ ମ୍ୟାଚ୍ ବିଳମ୍ବ ହୋଇଥିଲା। ତାପରେ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତି ପ୍ରଥମେ ବୋଲିଂ ନେଇଥିଲା। ଆଉ ରାଜସ୍ଥାନ ରୟାଲଙ୍କ ପକ୍ଷରୁ ପ୍ରଥମେ ୟଶସ୍ୱୀ ଜୟସୱାଲ ଆଉ ଭୈରବ ସୂର୍ଯ୍ୟବଂଶୀ ବ୍ୟାଟିଂ କରିଥିଲେ। ୟଶସ୍ୱୀ ଜୟସୱାଲରେ ପ୍ରଥମ ଓଭରରେ ହିଁ ସର୍ଦ୍ଦାର ଠାକୁରଙ୍କର 22 ରନ୍ ଆସିଥିଲା। ତାପରେ ଯଶପ୍ରୀତ ବୁମରା ଆସିଥିଲେ। ଯଶପ୍ରୀତ ବୁମରାକୁ ପ୍ରଥମ ବଲରେ ଭୈରବ ସୂର୍ଯ୍ୟବଂଶୀ ଛକା ମାରି ଦେଇଥିଲେ। ତାପରେ ସିଙ୍ଗଲ କାଟି ଜୟସୱାଲକୁ ଦେଇଥିଲେ। ଜୟସୱାଲ ସିଙ୍ଗଲ କାଟି ଭୈରବ ସୂର୍ଯ୍ୟବଂଶୀକୁ ଦିଅ। ତାପରେ ଭୈରବ ସୂର୍ଯ୍ୟବଂଶୀ ଯଶପ୍ରୀତ ବୁମରାର ସେକେଣ୍ଡ ଛକା ଗୋଟିଏ ଓଭରରେ ହିଁ ଲଗାଇଥିଲେ। ତାପରେ ଟେଣ୍ଟ ବଲ୍ ଆସିଥିଲେ। ଜୟସୱାଲ ଟେଣ୍ଟ ବଲ୍ ଦୁଇଟି ଛକା ମାରିଥିଲେ। ତାପରେ ସର୍ଦ୍ଦାର ଠାକୁର ଆସି ସର୍ଦ୍ଦାର ଠାକୁର ବଲରେ ବି ଭୈରବ ସୂର୍ଯ୍ୟବଂଶୀରେ ଗୋଟେ ଛକା ମାରିଥିଲେ। ସର୍ଦ୍ଦାର ଠାକୁର ଅଫ୍ ହ୍ୱାଇଟ୍ ଗାଡ଼ି ଭୈରବ ସୂର୍ଯ୍ୟବଂଶୀକୁ ବାଉଣ୍ଡ୍ରିରେ ଆଉଟ୍ କରିଦେଇଥିଲେ। ତାପରେ ଦୁର୍ବଚଳ ଆସିଥିଲେ। ଦୁର୍ବଚଳକୁ ଏମ୍ ଗାଜନଫରନେ ଏଲବିଡବ୍ଲ୍ୟୁ କରି ଆଉଟ୍ କରିଦେଇଥିଲେ। ତାପରେ ରିୟାଙ୍କ ପରାଗ କ୍ୟାପ୍ଟେନସିପ୍ ଆସିଥିଲେ। ତାକୁ ବି ପ୍ରଥମେ ଦୁଇଟି ଛକା ରିୟାଙ୍କ ପରାଗ ଗାଜନଫରଙ୍କ ବଲରେ ମାରିଥିଲେ। ତାପରେ ଗାଜନଫର ଗୋଟେ ୟର୍କର ମାରିଥିଲେ ଯାହାକି ବାଉଣ୍ଡ୍ରିରେ कैच हो जाइଥିଲା ରିୟାଙ୍କ ପରାଗ। ତାପରେ ଏଫ୍ଟି ମାରି ଆସି 7 ରନ୍ ମାରିଥିଲେ। और ୟଶସ୍ୱୀ ଜୟସୱାଲ ଲାଷ୍ଟ ପର୍ଯ୍ୟନ୍ତ 77 ରନ୍ ମାରି ଟିମକୁ 111 ଓଭରକେ 150 ରନ୍ 3 ୱିକେଟ୍ ହରାଇ ସ୍କୋର କରିଥିଲେ। ଓ ମୁମ୍ବାଇ ପକ୍ଷରୁ ଦୀପକ ଚହର ଓଭରକେ 22 ରନ୍ ଦେଇଥିଲେ। ଆଉ ଯଶପ୍ରୀତ ବୁମରା 3 ଓଭରକେ 32 ରନ୍ ଦେଇଥିଲେ। ଆଉ ଟେଣ୍ଟ ବଲ୍ଟୁ ଗୋଟେ ଓଭରରେ 22 ରନ୍ ଦେଇଥିଲେ। ଗାଜନଫର 2ଟି ୱିକେଟ୍ ନେଇଥିଲେ। ସର୍ଦ୍ଦାର ଠାକୁର ଗୋଟେ ୱିକେଟ୍ ନେଇଥିଲେ। ତାପରେ ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ ଆରମ୍ଭ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସଙ୍କ ଓପନର ରୋହିତ ଶର୍ମା ଆଉ ରିକି ଲିଟନ ଆସିଥିଲେ। ରିକି ଲିଟନ ଗୋଟେ ଛକା ମାରି ଯବରାଜଙ୍କ ବଲରେ ୱିକେଟ୍ ଯୁବରାଜ କ୍ୟାଚ୍ ଦେଇଥିଲେ ଆଉ ଯବରାଜ ଆଉଟ୍ କରିଦେଇଥିଲେ। ତାପରେ ରୋହିତ ଶର୍ମାଙ୍କୁ ବି ସନ୍ଦୀପ ଶର୍ମା ଏଲବିଡବ୍ଲ୍ୟୁ କରିଦେଇଥିଲେ। ତାପରେ ସୂର୍ଯ୍ୟକୁମାର ଆସି ଗୋଟେ ଛକା ମାରି ନନ୍ଦ ବରଙ୍କର ବଲରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ତାପରେ ତିଲକ ବର୍ମା ଆସି ଗୋଟେ ଚୌକା ମାରି 14 ରନରେ ଆଉଟ୍ ହୋଇଯାଇଥିଲେ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ବି ରଘୁ ବିଷ୍ଣୁଙ୍କୁ ବଲରେ ଫସି ଯାଇଥିଲେ। ତାପରେ ଆସି ନମନଦୀପ ଆଉ ସେରଫନ ରଦରଫନ 25-25 ରନ୍ ମାରି ଟିମକୁ ଆଗକୁ ବଢେଇଥିଲେ। ତାପରେ ଏ ସ୍କୋର 123 ରନ୍ ଅଟକି ଯାଇଥିଲା। ଆଉ ରାଜସ୍ଥାନ ରୟାଲ୍ସ 27 ରନ୍ରେ ଏହି ମ୍ୟାଚ୍ ଜିତି ଯାଇଥିଲେ। ଆଉ ରାଜସ୍ଥାନ ବୋଲର ରବି ଦୁଇଟି ୱିକେଟ୍, ନନ୍ଦବର୍ଗର ଦୁଇଟି ୱିକେଟ୍ ଆଉ ସନ୍ଦୀପ ଶର୍ମା ଦୁଇଟି ୱିକେଟ୍ ନେଇଥିଲେ। ଆଉ ତୁଷାର ଦେଶପାଣ୍ଡେ ଗୋଟେ ୱିକେଟ୍, ଯବରାଜ ଗୋଟେ ୱିକେଟ୍ ନେଇଥିଲେ।